ସିଏ ବିଜେଡି ବାଲା ଯେମିତି କହୁଛନ୍ତି ନା ଆମକୁ ଯୋଉ ବିଜେପି ର ମନ୍ତ୍ରୀ ମାନେ ଆସିକି ସମୀକ୍ଷା କରିବାକୁ ଆସିଲେ ଆମ ଜିତିଥିବା ଏମ୍ଏଲ୍ କୁ କେହି ଡାକିଲେନି। ତାଙ୍କର ଯୋଉ ସାର ଥିଲେ ହେଲିକପ୍ଟର ଘେରି ଘେରି ବୁଲୁଥିଲେ ପାଣ୍ଡିଆନ ସାର, ସେ ତାଙ୍କୁ ଡାକୁଥିଲେ। ଆଉ ଯୋଉମାନେ ଥିଲେ କ୍ରୀତଦାସ ହେଇକି ସେମାନେ ବା ଖୁଣ୍ଟ ପୋତୁଥିଲେ, ସେ ବାଲ ଟାଣୁଥିଲେ। ଇଏ ବାତ୍ୟା ଯୋଉ ହେଲା ପବନ ହେଲା, ଆମର ତ ଘର ଦ୍ୱାର ସବୁ ଉଡି ଯାଇଛି, ଭାଙ୍ଗି ଯାଇଛି, ଆମେ ବହୁତ ହଇରାଣ ହଉଛୁ। ଶୁଣୁଥିଲି କହୁନି ଟିକେ, ତମେ ମୁଁ କହୁଛି ତୁ ଯୋଉ ଛାଡ଼ କହୁଛି କିଛି କହିବ ନା। ବାତ୍ୟା ହେଲା କେନ୍ଦ୍ରାପଡ଼ାରେ, ଲ୍ୟାଣ୍ଡ ଫଲ କଲା ହାବେଳି ଖଟିରେ, କେଉଁ ଝର ଲୋକ ମଲାଡି ଇଏ କଲେଣି କ'ଣ ନା ବାତ୍ୟା ବେଳେ ବର୍ତ୍ତି ତାକୁ କ୍ଷୟକ୍ଷତି ଦିଅ କ'ଣ ନା ଏଟା ଜିରୋ କାଜୁଆଲ। କେନ୍ଦ୍ରାପଡ଼ାରେ ବାତ୍ୟା ମାଡ଼ ହେଲେ କେଉଁ ଝରେ କିଏ ମଲାଡି, ଆମ ବିଜେଡିରେ ପଡ଼େ ଭାଳେଣି। ହେଲେ ମୋହନଙ୍କ ଲୋକପ୍ରିୟତା ଦେଖିକି ବିଜେଡିରେ ପଡ଼େ ଭାଳେଣି, ଏବେ ବିଜେଡିରେ ପଡ଼େ ଭାଳେଣି। ପଲିଟିକାଲ ଆଖଡ଼ା ରବିବାର ରାତି 10:30 ଓ ଶୁକ୍ରବାର ରାତି 10:30। ଆସୋସିଏଟ୍ ସ୍ପନ୍ସର ଜେଏନ୍ଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଦ ଭୁବନେଶ୍ୱର ଓ ବଡ ବଜାର ବରହମପୁର। ବର୍ଜର 100 ଇୟର୍ସ ଅଫ୍ ଟ୍ରଷ୍ଟ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।